ମନ୍ଦିରରେ ଦୂଷିତ ଘିଅର ବ୍ୟବହାର ବନ୍ଦ, ଲାଗୁ ହେଲା କଟକଣା। ଆସନ୍ତାକାଲିଠାରୁ ଓମଫେଡ୍ ଯୋଗାଇବ ଶୁଦ୍ଧ ଘିଅ। ହିମ୍ସାରରେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ସୁପର ସ୍ପେଶାଲିଟି ହସ୍ପିଟାଲ, ଖର୍ଚ୍ଚ ହେବ 150 କୋଟି ଟଙ୍କା। ରେଢ଼ାଖୋଲରେ ପ୍ରତିଷ୍ଠା ହେବ ଟ୍ରମା କେୟାର ସେଣ୍ଟର, ବୁର୍ଲା ମେଡିକାଲ ପରିଦର୍ଶନ ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ କଲେ ଘୋଷଣା। ବିଜେପିର ମୋ ବୁଥ ସବୁଠୁ ମଜବୁତକୁ ଟକ୍କର ଦେବ ବିଜେଡିର ଆମ ଗାଁ ଆମ ବିକାଶ ଅଭିଯାନ। ଗଞ୍ଜାମ ଜି ଜଗନ୍ନାଥପୁର କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ, ଗାଁ ଲୋକଙ୍କଠାରୁ ସିଧାସଳଖ ଶୁଣିଲେ ଅଭିଯୋଗ। ଅବହେଳିତ ବାଲେଶ୍ୱର ବାଘା ଯତୀନ ସ୍ମୃତିପୀଠ, ବଣବୁଦାରେ ଲୁଚିଗଲାଣି ପ୍ରତିମୂର୍ତ୍ତି, ଫାଟି ଆଁ କଲାଣି କାନ୍ଥ। ଜିଲ୍ଲା ପ୍ରଶାସନ ଓ ସଂସ୍କୃତି ବିଭାଗର ଉଦାସୀନତା ନେଇ ବଢ଼ୁଛି ଅସନ୍ତୋଷ। କଳାହାଣ୍ଡିରେ ଦଶମୀ ତିଥିରେ ପାଳିତ ହେଲା ନୂଆଖାଇ। ମା ମାଣିକେଶ୍ୱରୀଙ୍କଠାରେ ଭୋଗ ଅର୍ପଣ କଲେ ଶ୍ରଦ୍ଧାଳୁ, ନିରାଶ୍ରୟଙ୍କୁ ନୂଆ ଲୁଗା ବାଣ୍ଟିଲେ ସ୍ୱେଚ୍ଛାସେବୀ ସଂଗଠନ। ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ଭୀମସାରରେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ସୁପର ସ୍ପେଶାଲିଟି ହସ୍ପିଟାଲ, ଆଉ ଏଥିଲାଗି 150 କୋଟି ଟଙ୍କା ଖର୍ଚ୍ଚ ହେବ। ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେବ। ରେଢ଼ାଖୋଲରେ ଟ୍ରମା କେୟାର ସେଣ୍ଟର ପ୍ରତିଷ୍ଠା ହେବ। ସମ୍ଭଲପୁର ସଦର ଡାକ୍ତରଖାନାରେ କେମୋଥେରାପି ସହିତ ସମ୍ଭଲପୁର ଜିଲ୍ଲାରେ ଆଉ ଅଧିକ 5 ଆମ୍ବୁଲାନ୍ସ ଯୋଗାଯିବ। ସମ୍ଭଲପୁରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ବୁର୍ଲା ବଡ଼ ମେଡିକାଲ ଭୀମସାର ପରିଦର୍ଶନ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଏହି ଅବସରରେ ମନ୍ତ୍ରୀ ଭୀମସାରରେ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଖୁବ୍ ଶୀଘ୍ର ସମ୍ବଲପୁର ଜିଲ୍ଲାକୁ ଆଉ 5 କୋଟି 108 ଆମ୍ବୁଲାନ୍ସ ଯୋଗାଇ ଦେବା ପାଇଁ ଯାଉଛୁ, ଏବଂ ଯେଉଁ ଗାଁ ଟିକେ ଅନଆକ୍ସେସିବୁଲ ଅଛି ସେ ଗାଁକୁ ମଧ୍ୟ ଆମେ ବାଇକ୍ ଆମ୍ବୁଲାନ୍ସ ଯୋଗାଇ ଦେବୁ, ଏବଂ ତା ସହିତ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ ସବୁ CSCକୁ କନେକ୍ଟ କରିକି ଆମେ ଟେଲି ରେଡ଼ିଓଲୋଜି ସର୍ଭିସ ମଧ୍ୟ ଆମେ ଏଇ ସମ୍ବଲପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲଠୁ ସବୁ CSCକୁ କନେକ୍ଟ କରିକି ଆମେ ଆରମ୍ଭ କରିବୁ। ସୁନ୍ଦରଗଡ଼ ଜିଲ୍ଲାର ରାଜାମୁଣ୍ଡା ଛକରୁ ରେଙ୍ଗଳବେଡ଼ା ପର୍ଯ୍ୟନ୍ତ ଜାତୀୟ ରାଜପଥ ପାଲଟିଛି ମରଣ ଯନ୍ତା। ପ୍ରତିଦିନ ଘଟୁଛି ଦୁର୍ଘଟଣା। ରାସ୍ତା ଅବସ୍ଥା ଏମିତି ଯେ ସାଧାରଣ ଗାଡ଼ି ଚଳାଚଳ କରିବା ଅସମ୍ଭବ ହୋଇପଡ଼ୁଛି। ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଦାବି ସତ୍ତ୍ୱେ ବି ପ୍ରଶାସନ ଶୁଣୁନଥିବାରୁ ଆଜି କରାଯାଇଛି ରାସ୍ତା ଅବରୋଧ। ବଡ଼େଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ CPIM ଏବଂ C2 ପକ୍ଷରୁ ଆଜିଠାରୁ ଆରମ୍ଭ କରାଯାଇଛି ଅର୍ଥନୈତିକ ଅବରୋଧ। ଏମିତି ଜାତୀୟ ରାଜପଥ ଆପଣ ଦେଖିନଥିବେ, ଏ ରାସ୍ତା ନୁହେଁ ମରଣ ଯନ୍ତା। NH520ର ଦୟନୀୟ ସ୍ଥିତି। ସୁନ୍ଦରଗଡ଼ ରାଜାମୁଣ୍ଡା ଛକରୁ ରେଙ୍ଗାଳବେଡ଼ା ମଧ୍ୟରେ ରାସ୍ତାରେ ଯିବା କଥା କହିଲେ ତ ଲୋକଙ୍କ ହୋସ୍ ଉଡ଼ିଯାଏ। ରାଉରକେଲା ପାନପୋଷ ଛକରୁ ରାଜାମୁଣ୍ଡା ଛକ ଓ ସେଠାରୁ ରିମୁଳି ପର୍ଯ୍ୟନ୍ତ ଜାତୀୟ ରାଜପଥର ମରାମତି ପାଇଁ ଦୀର୍ଘଦିନରୁ ହେଉଛି ଦାବି। ଶେଷରେ ପ୍ରଶାସନର ନିଦ ଭାଙ୍ଗିବାକୁ କରାଯାଇଛି ରାସ୍ତା ଓ ରେଳର। ଲହୁଣୀପଡ଼ା ଓ କୋଡ଼ା ବ୍ଲକ ଅଞ୍ଚଳରେ ଥିବା ଅନ୍ୟ 7 ରାସ୍ତାର ମରାମତି କରିବା ସହ ମୋଟ 12 ଦଫା ଦାବିରେ ବଣେଇ ନିର୍ବାଚନ ମଣ୍ଡଳୀରେ CPIM ଓ C2 ପକ୍ଷରୁ କରାଯାଇଛି ଅର୍ଥନୈତିକ ଅବରୋଧ। ସମ୍ପୂର୍ଣ୍ଣ ଭାବରେ ରାସ୍ତା ବନ୍ଦ ରହିଛି, ଏବଂ ମାଲ ପରିବହନ ଯେଉଁଟା ହେଉଥିଲା ଆଇରନ୍ ଓର୍ ଏବଂ ଅନ୍ୟାନ୍ୟ ମାଲ ପରିବର୍ତ୍ତନ ସେ ବନ୍ଦ ରହିଛି। ବସ୍ ଏବଂ ଛୋଟ ଗାଡ଼ି ଆକୁ ଆମେ ଏକ୍ଜେମ୍ପ୍ଟ କରିଛୁ ବନ୍ଦରୁ, ଲୋକ ଯେପରି ହଇରାଣ ହେବେନି, ଆମ୍ବୁଲାନ୍ସ ଏସବୁ ଏକ୍ଜେମ୍ପ୍ଟ କରିଛୁ। ଇଏ ରାସ୍ତା ତୁରନ୍ତ ନିର୍ମାଣ କରାଯାଉ। ବଣେଇର ବିଭିନ୍ନ ଖଣିରୁ ଖଣିଜ ଉତ୍ପାଦନ ଓ ପରିବହନ ବାବଦରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବର୍ଷକୁ ଆୟ କରୁଛନ୍ତି ହଜାର ହଜାର ଟଙ୍କା, କିନ୍ତୁ ଅଞ୍ଚଳର ବିକାଶ ପାଇଁ କେହି ଧ୍ୟାନ ଦେଉନାହାନ୍ତି। ସେପଟେ ଜାତୀୟ ରାଜପଥର ମରାମତି କାମ ଆଜିଠାରୁ ଆରମ୍ଭ ହୋଇଥିବାରୁ ଅର୍ଥନୈତିକ ଅବରୋଧ ପ୍ରତ୍ୟାହାର କରିନେବାକୁ ଅନୁରୋଧ କରିଛନ୍ତି ରଘୁନାଥପଲ୍ଲୀ ବିଧାୟକ। କାଲି ଅଲରେଡି ସର୍ଭେ ଆରମ୍ଭ କରିଦେଇଛନ୍ତି, ଏବଂ ଆଜିଠୁ ରିପେୟାରିଂ କାମ ମଧ୍ୟ ଆରମ୍ଭ ହୋଇଗଲାଣି। ତେଣୁ ଏ ପରିପ୍ରେକ୍ଷୀରେ ଆଉ ଅର୍ଥନୈତିକ ଅବରୋଧର କୌଣସି କାରଣ ନାହିଁ। ଟୋଟାଲ ଟେଣ୍ଡର କମ୍ପ୍ଲିଟ୍ କରି ଅକ୍ଟୋବର ଶେଷ ସୁଦ୍ଧା କିମ୍ବା ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଯେଉଁ 6 ଲେନିଂ କାମ ଆରମ୍ଭ କରାଯିବ। ବର୍ତ୍ତମାନ ପରିପ୍ରେକ୍ଷୀରେ କିଛି ସମୟ ଅପେକ୍ଷା କରିବାଟା ଠିକ୍ ହେବ ବୋଲି ମୁଁ ବିଚାର କରେ।
ବଣେଇ ନିର୍ବାଚନ ମଣ୍ଡଳୀର 12 ସ୍ଥାନରେ ଅର୍ଥନୈତିକ ଅବରୋଧ କରାଯାଇଥିବାରୁ କୌଣସି ବିଶୃଙ୍ଖଳା ଏଡ଼ାଇବାକୁ ପୁଲିସ ପକ୍ଷରୁ କରାଯାଇଛି ବ୍ୟାପକ ବନ୍ଦୋବସ୍ତ। ରାଉରକେଲାରୁ କ୍ୟାମେରାମ୍ୟାନ ଗୌତମ ମାଇତିଙ୍କ ସହ ବନିରଞ୍ଜନ ମହାପାତ୍ର, ଇଟିଭି ନ୍ୟୁଜ। ପୁଣି ଜନନୀ ଯନ୍ତ୍ରଣା, ଡାକ୍ତରଖାନାକୁ ଆସୁଥିବା ବେଳେ ଅଟୋରେ ପ୍ରସବ କଲେ ମହିଳା, ଏଭଳି ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ଫୁଲଝରୀ ଗାଁରେ। ଗାଁର କାଳନ୍ଦୀ ଚରଣଙ୍କର ପତ୍ନୀଙ୍କର ପ୍ରସବ ବେଦନା ହେବାରୁ ତାଙ୍କୁ ଅଟୋ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ରାସ୍ତାରେ ହିଁ ମହିଳା ଜଣକ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ, ସାଙ୍ଗରେ କେହି ଆଶା କର୍ମୀ ବି ନଥିଲେ। ଏବେ ମା ଏବଂ ଶିଶୁ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି, ଉଭୟ ସୁସ୍ଥ ଥିବା ଜଣାପଡ଼ିଛି। ବିଜୁଳି କାଟ ପ୍ରତିବାଦରେ ବିଜେପିର ବିକ୍ଷୋଭ, ଅନୁଗୁଳ ତାଳଚେର ଅଞ୍ଚଳରେ ଘନ ଘନ ବିଜୁଳି କାଟ ହେଉଛି। ଗଣେଶ ପୂଜା ଚାଲିଥିବା ବେଳେ ବିଜୁଳି କାଟ ହେବ ନାହିଁ ବୋଲି ପୂର୍ବରୁ ପ୍ରତିଶ୍ରତି ଦେଇଥିଲେ ବିଭାଗୀୟ ଅଧିକାରୀ, ମାତ୍ର ଏବେ ବାରମ୍ଭାର ବିଦ୍ୟୁତ୍ କାଟ ଯୋଗୁଁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସମସ୍ୟାର ସମାଧାନ ନ ହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ତାଳଚେରରୁ ବିଜୁଳି ଉତ୍ପାଦନ ହେଉଛି, ତ ରାଜ୍ୟକୁ ଦେଶକୁ ତାଳଚେର ତ୍ୟାଗ ଅନେକ, କିନ୍ତୁ ତାଳଚେରବାସୀ ଆଜି ଅସହ୍ୟ ଗୁଳୁଗୁଳିରେ ବିଜୁଳି କାଟର ଶିକାର ହୋଇଛନ୍ତି। ଏବେ ଆମେ ଉପଜିଲ୍ଲାପାଳଙ୍କୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରତିନିଧି ମଣ୍ଡଳୀ ଆସିଥିଲୁ, ବିକ୍ଷୋଭ ପ୍ରଦର୍ଶନ କଲୁ ଏବଂ ଆମେ ଅନୁରୋଧ କରିଛୁ ସେ ନିଶ୍ଚିତ ଭାବରେ ଏହାର ପଦକ୍ଷେପ ନେବେ। ଗୁଳୁଗୁଳି ଭୀଷଣ ମାତ୍ରାରେ ହେଉଛି, ଏଠୁ ଲୋକମାନେ ଅସହିଷ୍ଣୁ ହୋଇଗଲେଣି ବିଦ୍ୟୁତ୍ ପାଇଁ, ଯେହେତୁ ବିଦ୍ୟୁତ୍ କାଟ ହେଉଛି ସେ ଏଠି ଫ୍ୟାନ୍ର ବ୍ୟବସ୍ଥା ନାହିଁ, ଲାଇଟ୍ର ବ୍ୟବସ୍ଥା ନାହିଁ, ତେଣୁ ଏଠି ସବୁ ପ୍ରକାର ବ୍ୟବସ୍ଥାର ଯେଉଁ ଅବ୍ୟବସ୍ଥା ହେଉଛି ଏଥିପାଇଁ ଏନ୍ଜେଏନ୍ ଏବଂ ସେସୁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଛୁଟି ନ ମିଳିବାରୁ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ, ଦୁଇ ଦିନ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି ନୂଆପଡ଼ା ବାର୍ ଆସୋସିଏସନ୍ର ଓକିଲ। ନୂଆଖାଇ ପାଇଁ ନୂଆପଡ଼ା ବାର୍ ତଥା ସିଭିଲ୍ ବାର୍ ସଂଘର କର୍ମକର୍ତ୍ତାମାନେ ଗତ 28 ଓ 29 ତାରିଖ ଦୁଇ ଦିନ ଛୁଟି ନେବାକୁ ଜିଲ୍ଲା ଦୋରାଜଙ୍କ ନିକଟରେ ଆବେଦନ କରିଥିଲେ, ମାତ୍ର ଜିଲ୍ଲା ଦୋରାଜ ଛୁଟି ମଞ୍ଜୁର ନ କରିବାରୁ ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ବିଜେପିର ମୋ ବୁଥ୍ ସବୁଠୁ ମଜବୁତ ଅଭିଯାନକୁ ଟକ୍କର ଦେବା ପାଇଁ ବିଜେଡି ଆରମ୍ଭ କରିଛି ଆମ ଗାଁ ଆମ ବିକାଶ ଅଭିଯାନ। ଗଞ୍ଜାମରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛି ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ଜି ଜଗନ୍ନାଥପୁର ଗାଁରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ସେଠାକାର 10 ଏବଂ 11 ନମ୍ବର ୱାର୍ଡର ଗଠିତ ହୋଇଥିବା ୱାର୍ଡ କମିଟିରେ ମୋହର ଲଗାଇଥିଲେ ମୁଖ୍ୟମନ୍ତ୍ରୀ। ଏହା ସହିତ ସିଧାସଳଖ ଗାଁ ଲୋକଙ୍କଠାରୁ ବିଭିନ୍ନ ସମସ୍ୟା ଏବଂ ଅଭିଯୋଗ ଶୁଣିଥିଲେ, ଆଉ ସମାଧାନ ପାଇଁ ପ୍ରତିଶ୍ରତି ବି ଦେଇଥିଲେ। ଏହାପରେ ଜି ଗୋବିନ୍ଦପୁରରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଜି ଜଗନ୍ନାଥପୁରକୁ ମୁଖ୍ୟମନ୍ତ୍ରୀ ପୋଷ୍ୟ ଗାଁ ଭାବେ ଗ୍ରହଣ କରି ଗାଁର ଉନ୍ନତି ପ୍ରତି ଦୃଷ୍ଟି ଦେବାକୁ ଲୋକେ ଅନୁରୋଧ କରିଥିଲେ। ଆଶା କରିବି ଆମର ୱାର୍ଡ କମିଟିର ଫାଣ୍ଡ ମାନେ ସବୁବେଳେ ଲୋକଙ୍କୁ ସାଥିରେ ରହିକି ଲୋକଙ୍କୁ ସୁଖ ଦୁଃଖରେ ସାମିଲ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଜରିଆରେ ରାଜ୍ୟ ସରକାରଙ୍କର 17 ବର୍ଷର ଯେଉଁ ସଫଳତା, ରାଜ୍ୟବାସୀଙ୍କ ପାଇଁ ଯେଉଁ ପ୍ରତିବଦ୍ଧତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱରେ ସ୍ୱଚ୍ଛ ପ୍ରଶାସନରେ ଓଡ଼ିଶାର ଯେଉଁ ବିକାଶ ଧାରା ଚାଲିଛି ସେ ବାର୍ତ୍ତାକୁ ପହଞ୍ଚାଇବା ହେଉଛି ଏ କାର୍ଯ୍ୟକ୍ରମର ଲକ୍ଷ୍ୟ। ଆଜି ମୁଖ୍ୟମନ୍ତ୍ରୀ ଆସିବାରୁ ଆମେ ବହୁତ ଖୁସି ଅଛୁ ଏବଂ ଆମ ଭାଇ ଭଉଣୀ ଓ ଗାଁର ଅନ୍ୟମାନେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଅଭିଯୋଗ ଜଣାଇଲୁ। ଗାଁର ପୋଖରୀ, ଶ୍ମଶାନ ଆଉ ବନ୍ଧ, ଠାକୁରାଣୀ ମନ୍ଦିର ଏସବୁ ଉନ୍ନତି ପାଇଁ ଏବଂ ମୁଖ୍ୟମନ୍ତ୍ରୀ ସାମ୍ନାରେ କହିଲୁ, ସେମାନେ ବି ଆମର ଅଭିଯୋଗ ଗ୍ରହଣ କଲେ, ଆଗେଇବା ପାଇଁ ଅନ୍ୟମାନଙ୍କୁ ବି ସମର୍ଥନ ଦେଲେ। ଶସ୍ୟ ଓ ତୈଳବୀଜ ଚାଷ ବଦଳରେ ଆମକୁ ଫଳ ଓ ପନିପରିବା ଚାଷ କରିବାକୁ ହେବ, ଏହା ହେଲେ ଚାଷୀର ଆର୍ଥିକ ଉନ୍ନତି ହେବା ସହିତ ଦେଶର ଆର୍ଥିକ ପ୍ରଗତି କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିବ। ସଚିବାଳୟରେ ଯୋଜନା ଏବଂ ସଂଯୋଜନା ବିଭାଗ ଦ୍ୱାରା ଆୟୋଜିତ 12 ବକ୍ତୃତା ପୁଞ୍ଜି ଅଭିଭାଷଣ ଦେଇ ମନ୍ତ୍ରୀ ଏବଂ ସଚିବଙ୍କୁ ଏପରି ପରାମର୍ଶ ଦେଇଛନ୍ତି ବିଶ୍ୱ ବ୍ୟାଙ୍କର ଗ୍ରାମୀଣ ଜୀବିକା ଉପଦେଷ୍ଟା ପରମେଶ ଶାହା। ଉନ୍ନୟନ କମିଶନରଙ୍କ କହିବା କଥା, ବକ୍ତୃତା ପୁଞ୍ଜ ଦ୍ୱାରା ନୂତନ ଚିନ୍ତା ସରକାରଙ୍କୁ ଆଗାମୀ ଯୋଜନା କରିବାରେ ସହାୟକ ହେଉଛି। Basically what we are suggesting is that we provide an institutional system by which entrepreneurs can try a lot of ideas and start a lot of enterprising activity. You provide them training, provide them finance, and you provide them some incubation mentoring so that they can go and then do these things on the market. The idea for this kind of lecture is basically at once we know what is happening in Taiwan, what is happening in China, what is happening in Thailand. We were very much surprised to know
that how Thailand with their mango product, from the pulp to candy, how they are able to create more jobs. So then this kind of ideas come through this lecture. We look forward for further engagement. श्रीमंदिरे बंद हेबो दूषित घिओर व्यवहार एने लागू होईछि कटकणा आसंता काली थारु एही नियम आरंभ हेबो सेप्टेम्बर प्रथम सप्ताह भितरे संपूर्ण भाबे भलो घिओर व्यवहार हेबो बोली कहिछंती श्रीमंदिर मुख्य प्रशासक श्रीमंदिर प्रशासन पक्षरु ओमफेड सहायता रे श्रीमंदिर को शुद्ध घिओ जोगाई दिया जिवो एथिपई ओमफेड पक्षरु मंदिर भितरे एक ओमफेड स्टॉल खोला जिवो दोकानी माने सही स्टॉल रु भलो घिओ नै दीप बिक्री करिवे बोली निष्पत्ति होईछि तेबे यहा को विभिन्न महलरु स्वागत करा जायछि ए कटकणा को कडाकडी पालन करिबा को श्री जगन्नाथ सेना दाबी करिछि सबडे गर्भगृह भितरे जळुथिबा अखंड दीपरे मध्य शुद्ध राशि तेलर व्यवहार थिबारु सेठी मध्य तहा जोगाई दिया जिवो तेबे सूचना मुताबक गर्भगृह रे दूषित तेल सहित बहुत गुडी दीप जळिबारु कांथरे जळ कळार आस्तरण होइ विपद सृष्टि हेउछि बोली धनबाद रु आसीथिबा प्रोफेसर मत देछंती तेनु गर्भगृह रे मध्य अखंड दीप छोडा आउ किछि प्रवेश करा न जिबाकु दाबी करिछंती सेबात वर्तमान एटा निष्पत्ति करा जायछि जे एक तारीख रु ओमफेड घी ही व्यवहार हेबो प्रति दीप पई तो तापई मध्ये जेते सब दीप बिक्री करतवा लोक माने रहिछंती सेहत मन रहिछंती समस्ते आपात सहमति जणाइछंती गोटे कमिटी करा जाय ताकु ठीक समय सब समय चढ़ऊ करा गले निश्चित भाव रे ଭଲ ଘିଅରୁ ସେଠି ଦୀପ ଜଳିବ ଏବଂ ଭକ୍ତମାନେ ତାକୁ ବି କିଣିବେ ଭକ୍ତମାନେ ବି ପଇସା ଦେବାର ତାଙ୍କର କୌଣସି ଅସୁବିଧା ନାହିଁ ଯେଉଁମାନେ ଶ୍ରୀମନ୍ଦିରରେ ଦୀପ ବିକୁଛନ୍ତି ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ନିୟୋଜିତ ଅଛନ୍ତି ସେମାନେ ମଧ୍ୟ ଯାବତୀୟ ଯେଉଁ ହଳଦିଆ ବାଲାଜୀ ଘିଅ ବିଶ୍ୱ ଗୁଡ଼ାକ 80 ଟଙ୍କା କିଲୋ ତାର ତାକୁ ଆଣିକି ହଳଦିଆ ଘିଅରେ ଓମଫେଡ଼ ବୋଲି କହିକି ବର୍ତ୍ତମାନ ମହାପ୍ରଭୁଙ୍କୁ ଦୀପ ବି ଦିଆହେଉଛି ତେଣୁକରି ମନ୍ଦିରର ପବିତ୍ରତାକୁ ଯଦି ଆମେ ନ ଦେଖିବା ସରକାର ନ ଦେଖିବେ ଜନସାଧାରଣ ଭକ୍ତ ନ ଦେଖିବେ ତାକୁ ଦେଖିବ କିଏ ଆଉ ଠାକୁରଙ୍କର ତ ମୁହଁ ନାହିଁ କହିବାକୁ ନା ଇଲିଶି ମାଛ ଏବେ ବଜାରରେ ଶସ୍ତା ହେଲାଣି ବଜାରରେ ଇଲିଶର ଦାମ ଏବେ 200 ରୁ 400 ଟଙ୍କାରେ ବିକ୍ରି ହେଉଛି ବାଲେଶ୍ୱରରେ ମଧ୍ୟ 4 ରୁ 5 ବର୍ଷ ପରେ ଇଲିଶି ମାଛ ଶସ୍ତାରେ ପାଉଥିବାରୁ ଘରକୁ କିଣି ନେଉଛନ୍ତି ଲୋକେ ଏଥିପାଇଁ ବାଲେଶ୍ୱରରେ ନୂଆ ବଜାରରେ ଥିବା ମାଛ ବଜାରରେ ଭିଡ଼ ଜମିଛି ବ୍ୟବସାୟୀଙ୍କ କହିବା କଥା ଇଲିଶି ପୂର୍ବରୁ 400-500 ଠାରୁ ଆରମ୍ଭ କରି 2000 ଟଙ୍କା ଦରରେ ବିକ୍ରି ହେଉଥିବା ବେଳେ ଏବେ କିଲୋ ପିଛା ଢେର କମିଛି ଶସ୍ତା ଏଇ ବର୍ଷା ସିଜିନ୍ର ଶସ୍ତା ହେଉଛି ମାଛଟା ସେଇପାଇଁ ନେଲି କିଣିକି ଆଉ ଆଗରୁ କିଣିଥିଲା 1000-800 ଟଙ୍କା କେଜି କିଣିଥିଲେ ଏବେ 200 ଟଙ୍କା ହେଇଛି ଆଉ ଆଗରୁ ଦାମ ଥିଲା 1500-2000 ଟଙ୍କା କିଲୋ ଆଗରୁ ଥିଲା ଫିର୍ ବି ଲୋକ ଆସିକି ନେଉଥିଲେ ଆଗରୁ ଏବେ ଟିକେ ଶସ୍ତା ହେଇଛି ମାର୍କେଟରେ 200-250 ଟଙ୍କା କେଜି ହେଇଛି ପ୍ରବଳ ଲୋକ ଏବେ ପଳେଇ ଆସୁଛନ୍ତି ଖାଇବା ପାଇଁ ମାନେ ବର୍ଷା ସିଜିନ୍ରେ ଅଧିକାଂଶ ସମୟରେ ଇଲିଶି ମାଛଟା ଟିକେ ପ୍ରଚୁର ହୁଏ ସେଥିପାଇଁ ଟିକେ ଶସ୍ତା ହୁଏ ତାପରେ ବର୍ତ୍ତମାନ ଯେ ଆଗରୁ ଯେ 3-4 ମାସ ଆଗରୁ ଯେ ଦାମରେ ବିକ୍ରି ହେଉଥାଏ ତାଠୁ 300-400 ଟଙ୍କା କମ୍ରେ ବିକ୍ରି ହେଉଛି ଶହୀଦ ବାଘା ଯତୀନ ଇଂରେଜ ସହ ଲଢ଼ି ଦେଶ ପାଇଁ ଦେଲେ ପ୍ରାଣବଳୀ ତାଙ୍କ ସ୍ମୃତି ରକ୍ଷା ପାଇଁ ବାଲେଶ୍ୱର ଚଷାଖଣ୍ଡରେ ରହିଛି ଏକ ସ୍ମୃତିପୀଠ ଯାହା ଏବେ ଅବହେଳିତ ହୋଇପଡ଼ିଛି ଏହି ସ୍ମୃତିପୀଠର ଉନ୍ନତି ପ୍ରତି ନା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉଛି ନା ସଂସ୍କୃତି ବିଭାଗ ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ ଯତୀନ୍ଦ୍ରନାଥ ମୁଖାର୍ଜୀ ଓରଫ ବାଘା ଯତୀନ ଇଂରେଜ ସରକାରଙ୍କ ବିରୋଧରେ ଦେଶ ପାଇଁ ଜୀବନ ଦେଲେ 1915 ସେପ୍ଟେମ୍ବର 9ରେ ରକ୍ତ ରଞ୍ଜିତ ହୋଇଥିଲା ବାଲେଶ୍ୱର ଚଷାଖଣ୍ଡ ଏହି ବୀରଙ୍କର ବୀରତ୍ୱ ବଖାଣୁଥିବା ଦେଶୁଆ ସ୍ମୃତିପୀଠ ଆଜି ଅବହେଳିତ କେଉଁଠି ମୂର୍ତ୍ତି ଭାଙ୍ଗିଗଲାଣି ତ ଆଉ କେଉଁଠି ବଣବୁଦାରେ ଲୁଚିଗଲାଣି ସଞ୍ଜ ନଇଲେ ଜମୁଛି ଅସାମାଜିକଙ୍କ ଆଡ୍ଡା ପାର୍କରେ ଗଡ଼ୁଛି ଖାଲି ମଦ ବୋତଲ ଓ ପ୍ଲାଷ୍ଟିକ ଗ୍ଲାସ୍ ଦିନରେ ବି ଏଠାକୁ ଆସିବାକୁ ଭୟ କରୁଛନ୍ତି ଲୋକେ ଦୟନୀୟ ଅବସ୍ଥା ସବୁ ଭାଙ୍ଗି ରୁଜି ଗଲାଣି ଆଉ ସରକାରଙ୍କର ତ ନିଘା ନାହିଁ ତ ଖର୍ଚ୍ଚପତ୍ର ପଇସା କିଛି କନେ ଲୋକ ବି ଟିକେ ଅଧିକା ଆସନ୍ତେ ଦେଖିବା ପାଇଁ ରୋଜଗାର ବି ହୁଅନ୍ତା ଏଭଳି ଆସ୍ତେ ଆସ୍ତେ କମିଯାଉଛି ଆଉ ଲୋକ ବି ବହୁତ ପରିମାଣର ଆସୁଥିଲେ ଆଗରୁ କିନ୍ତୁ ଏବେ ଆଉ ଆସିବା ପାଇଁ ନାରା ଦେଉଛନ୍ତି 5 ଜାଗା ରହିଲେ ବି ଉନ୍ନତି କ'ଣ କିଛି ନାହିଁ ସରକାର ସିନା ଚାହିଁଲେ କ'ଣ ହେଉଛି ହେଇପାରିବ ସରକାର ତ ଚାହିଁବା ପାଇଁ ନାରା ଦେଉଛନ୍ତି 5 ଏକର ଜାଗାରେ ପରିବ୍ୟାପ୍ତ ଏହି ସ୍ମୃତିପୀଠରେ ରହିଛି ପୋଖରୀ ଯେଉଁଥିରେ ବୋଟିଂ ସୁବିଧା ମଧ୍ୟ ରହିଛି ହେଲେ ବୋଟ୍ ଗୁଡ଼ିକ ଭାଙ୍ଗି ରୁଜି ଗଲାଣି ସେହିପରି ବାଘା ଯତୀନଙ୍କ ପ୍ରତିମୂର୍ତ୍ତି ଥିବା ସେଲ୍ଟର କାନ୍ଥ ଫାଟି ଆଁ କରିଛି ଏହା କେଉଁ ସମୟରେ ଭୁଶୁଡ଼ି ପଡ଼ିବ କହି ହେଉନି ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି ସେପଟେ ଜିଲ୍ଲାପାଳ କହୁଛନ୍ତି ସଂସ୍କୃତି ବିଭାଗ ସହ ଆଲୋଚନା କରି ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ
ତାଙ୍କର ତ ଦୁଇଟି କମିଟି ଅଛି, ପ୍ରତିବର୍ଷ ସେମାନେ ଅଲଗା ଅଲଗା ଭାବରେ ତାଙ୍କ ସ୍ମୃତି ରଖିବା ପାଇଁ କାର୍ଯ୍ୟକ୍ରମ କରିଥାନ୍ତି। ତେ ଏ ବିଷୟରେ ମୁଁ ଦେଖିବି କଲଚର ଅଫିସରଙ୍କ ସହିତ ଆଲୋଚନା କରି କ'ଣ କରାଯାଇପାରିବ। ଆମେ ନିଜ ତରଫରୁ କମିଟି ଯେ ମେମ୍ବରମାନେ ଅଛି ସବୁ ପ୍ରତିବର୍ଷ ଆମେ ହାତରୁ ଚାନ୍ଦା ଦେଇକି ସେଠି ଅନୁଷ୍ଠାନଟା ବର୍ତ୍ତମାନ ସେ ଚଳେଇକି ରଖିଛୁ। ଏବେ ରିସେଣ୍ଟ ଆମେ କଲେକ୍ଟର ପାଖକୁ ଯାଇଥିଲୁ, ଡିଆଇଜି ପାଖକୁ ଯାଇଥିଲୁ ସିକ୍ୟୁରିଟି ଗାର୍ଡ ଦେବା ପାଇଁ, ସେ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ପ୍ରଶାସନ ଚାହାନ୍ତା ତା ନିଶ୍ଚିତ ରୂପେ ଗୋଟେ ପର୍ଯ୍ୟଟନସ୍ଥଳୀ ହୋଇପାରନ୍ତା। ନା ସଂସ୍କୃତି ବିଭାଗ ନା ଜିଲ୍ଲା ପ୍ରଶାସନ, କାହାରି ନଜର ପଡ଼ୁନି ଏହି ଐତିହାସିକ ସ୍ମୃତିପୀଠ ଉପରେ। ଏପରିକି ଏଠାକୁ ଯିବାକୁ ଭଲ ରାସ୍ତାଟିଏ ବି ନାହିଁ। କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ବିଭୂତି ଭୂଷଣ ରଣା, ଇଟିଭି ନ୍ୟୁଜ୍। ପଶ୍ଚିମ ଓଡ଼ିଶାରେ ସରିଛି ନୂଆଖାଇ। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସମେତ କିଛି ଅଞ୍ଚଳରେ ଦଶମୀ ତିଥିରେ ନୂଆଖାଇ ପାଳିତ ହୋଇଛି। ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କଠାରେ ଭୋଗ ଲାଗି କରିବା ପରେ ଲୋକେ ନୂଆ ଖାଇଛନ୍ତି। ଏହି ଅବସରରେ ଭବାନୀପାଟଣାରେ ସ୍ୱେଚ୍ଛାସେବୀ ସଂଗଠନ ନିରାଶ୍ରୟଙ୍କୁ ନୂଆ ଲୁଗା ଦେଇ ନୂଆ ଅନ୍ନ ବଣ୍ଟନ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଦଶମୀ ତିଥିରେ ପାଳିତ ହୋଇଛି ନୂଆଖାଇ ପର୍ବ। ସକାଳ 8:15-9 ଭିତରେ ନୂଆ ଖାଇବା ପାଇଁ ଲଗ୍ନ ସ୍ଥିର ହୋଇଥିଲା। ନୂଆ ଧାନ, ଚୁଡ଼ା, କୁରେଇପତ୍ର, ଖଲିଦନା ଆଦି ନେଇ ଭକ୍ତ ମା ମାଣିକେଶ୍ୱରୀଙ୍କ ମନ୍ଦିର ଯାଇଥିଲେ। ମନ୍ଦିର ପକ୍ଷରୁ ଦିନ ପ୍ରାୟ 11:45 ସୁଦ୍ଧା ନବାନ୍ନ ପାଇବା ପାଇଁ ଶେଷ ସମୟ ସ୍ଥିର ହୋଇଥିଲା। ଏହି ସମୟ ମଧ୍ୟରେ ବହୁ ସଂଖ୍ୟାରେ ଲୋକେ ମା ମାଣିକେଶ୍ୱରୀଙ୍କ ଦର୍ଶନ କରି ସେଠାରୁ ଭୋଗ ନେଇ ଗୃହଲକ୍ଷ୍ମୀଙ୍କଠାରେ ଅର୍ପଣ କରିଥିଲେ। ନୂତନ ବସ୍ତ୍ର ପିନ୍ଧିବା ସହିତ ଘରର ଗୁରୁଜନମାନଙ୍କୁ ଜୁହାର ହେବା ପରେ ସଭି ଏକାଠି ହୋଇ ନୂଆ ଖାଇଥିଲେ। ମୋର ଶାଶୁ ଶ୍ୱଶୁର ଥିଲା ବେଳେ ନ୍ୟୁଜ୍ ଦେଉଥିଲେ, ଆର୍ ଘରେ ପୂଜା ପାଠ କରି ମନ୍ଦିର ମାନଙ୍କର ଭୋଗ ଆଣିକରି ଖାଉଥିଲେ। ସମସ୍ତେ ଖୁସି ଲାଗିଲା ସମସ୍ତଙ୍କୁ ଦେଖିକରି। ଖାଲି ଭବାନୀପାଟଣା ନୁହେଁ, ଲାଞ୍ଜିଗଡ଼, ସ୍ୱାମ୍ବଲାମପୁର ଆଉ ମଦନପୁର ରାମପୁର ଭବାନୀପାଟଣା ସବୁ ହେଉଛି ଆମ ଦଶମୀ ତିଥିରେ ପ୍ରତି ବର୍ଷ ଆମେ ଖାଉଛୁ। କେଉଁ ବହୁତ ବର୍ଷ ଆଗରୁ ଆମେ ବି ଜାଣିନୁ କେବେଠୁ ଏଇ ଦଶମୀରେ ଆମେ ଖାଇସୁଁ। ଭବାନୀପାଟଣା ସହରରେ ଭିନ୍ନ ଢଙ୍ଗରେ ନୂଆଖାଇ ପାଳନ କରିଥିଲେ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ। ନିରାଶ୍ରୟଙ୍କୁ ନୂତନ ବସ୍ତ୍ର ଦେବା ସହିତ ସେମାନଙ୍କୁ ନବାନ୍ନ ଯୋଗାଇଥିଲେ। ଭବାନୀପାଟଣା ସମେତ ଜୟପାଟଣା, ମହୁଲପାଟଣା, ଥୁଆମୂଳ ରାମପୁର, କର୍ଲାପାଟ, ଜୁଗସାଇପାଟଣା, ଲାଞ୍ଜିଗଡ଼, ମଦନପୁର ରାମପୁର ଆଦି ଅଞ୍ଚଳର ଲୋକ ନବାନ୍ନ ଗ୍ରହଣ କରିଥିଲେ। ନୂଆ ଖାଇବା ପରେ ଏହିସବୁ ଅଞ୍ଚଳରେ ଜୁହାର ଭେଟ କାର୍ଯ୍ୟକ୍ରମ ରହିଛି। ସେମାନଙ୍କ ଯେଉଁ ପରମ୍ପରା ଅଛି, ନୂଆଖାଇର ପରମ୍ପରା, ନୂଆ ବସ୍ତ୍ର ପରିଧାନ କରିବା କଥା, ନୂଆ ଅନ୍ନ ସେବନ କରିବା କଥା, ଏସବୁକୁ ଆଖି ଆଗରେ ରଖି ସେମାନଙ୍କୁ ନୂଆ ବସ୍ତ୍ର ଦିଆଯାଇଥାଏ, ନୂଆ ଅନ୍ନ ଦିଆଯାଇଥାଏ। ମହାଅଷ୍ଟମୀ ଏବଂ ମହାନବମୀ ଦିନ ଏ ମନ୍ଦିର ଖୋଲିଥାଏ ଏବଂ ତାପରେ ପୁଣି ସପନ୍ଦ ହେଇଯାଇଥାଏ। ତେଣୁକରି ରାଜ ପରିବାର ବୁଢ଼ା ନୂଆ ଖାଇଲା ପରେ ଖାଆନ୍ତି। କଳାହାଣ୍ଡିରେ ଏବେ ବି ନୂଆଖାଇ ସରିନି। ଆସନ୍ତା ମହାନବମୀ ତିଥିରେ ମା ମାଣିକେଶ୍ୱରୀ ଏବଂ ପ୍ରଭୁ ବୁଢ଼ା ରଜା ନୂଆ ଖାଇବେ। ଏହାପରେ କଳାହାଣ୍ଡି ରାଜ ପରିବାର ସେହି ଦିନରେ ହିଁ ନୂଆ ଖାଇବେ। ଭବାନୀପାଟଣାରୁ ପ୍ରଶାନ୍ତ ପଣ୍ଡା, ଇଟିଭି ନ୍ୟୁଜ୍। ସୁନ୍ଦରଗଡ଼ରେ 520 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣ ଯନ୍ତା। ରାସ୍ତା ମରାମତି ଦାବିରେ ସିପିଆଇଏମ୍ ଏବଂ ସିଟୁ ପକ୍ଷରୁ ଅର୍ଥନୈତିକ ଅବରୋଧ, 12 ସ୍ଥାନରେ ରାସ୍ତା ଏବଂ ରେଳରୋ। ଶ୍ରୀମନ୍ଦିରରେ ଦୂଷିତ ଘିଅର ବ୍ୟବହାର ବନ୍ଦ, ଲାଗୁ ହେଲା କଟକଣା, ଆସନ୍ତାକାଲିଠାରୁ ଓମ୍ଫେଡ୍ ଯୋଗାଇବ ଶୁଦ୍ଧ ଘିଅ। ଭିମସାରରେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ସୁପର ସ୍ପେଶାଲିଟି ହସ୍ପିଟାଲ, ଖର୍ଚ୍ଚ ହେବ 150 କୋଟି ଟଙ୍କା। ରେଢ଼ାଖୋଲରେ ପ୍ରତିଷ୍ଠା ହେବ ଟ୍ରମା କେୟାର ସେଣ୍ଟର, ବୁର୍ଲା ମେଡିକାଲ ପରିଦର୍ଶନ ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ କଲେ ଘୋଷଣା। ବିଜେପିର ମୋ ବୁଥ ସବୁଠୁ ମଜବୁତକୁ ଟକ୍କର ଦେବ ବିଜେଡିର ଆମ ଗାଁ ଆମ ବିକାଶ ଅଭିଯାନ, ଗଞ୍ଜାମ ଜି ଜଗନ୍ନାଥପୁରରୁ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ, ଗାଁ ଲୋକଙ୍କଠାରୁ ସିଧାସଳଖ ଶୁଣିଲେ ଅଭିଯୋଗ। ଅବହେଳିତ ବାଲେଶ୍ୱର ବାଘା ଯତୀନ ସ୍ମୃତିପୀଠ, ବଣବୁଦାରେ ଲୁଚିଗଲାଣି ପ୍ରତିମୂର୍ତ୍ତି, ଫାଟି ଆଁ କଲାଣି କାନ୍ଥ, ଜିଲ୍ଲା ପ୍ରଶାସନ ଓ ସଂସ୍କୃତି ବିଭାଗର ଉଦାସୀନତା ନେଇ ବଢ଼ୁଛି ଅସନ୍ତୋଷ। ଏବଂ କଳାହାଣ୍ଡିରେ ଦଶମୀ ତିଥିରେ ପାଳିତ ହେଲା ନୂଆଖାଇ, ମା ମାଣିକେଶ୍ୱରୀଙ୍କଠାରେ ଭୋଗ ଅର୍ପଣ କଲେ ଶ୍ରଦ୍ଧାଳୁ, ନିରାଶ୍ରୟଙ୍କୁ ନୂଆ ଲୁଗା ବାଣ୍ଟିଲେ ସ୍ୱେଚ୍ଛାସେବୀ ସଂଗଠନ। ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ, ସମୟ ବୁଲେଟିନକୁ ଏଠକୁଛୁ।